ଜୟ ମା ମଙ୍ଗଳା ଜଗତ ଜନନୀ ମା ମଙ୍ଗଳା ଜଗତର କଲ୍ୟାଣ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପ୍ରମୋଦ ଶତପଥୀ ଯନ୍ତ୍ର ଜ୍ୟୋତିଷ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, 2021 ମସିହା ସେପ୍ଟେମ୍ବର ମାସଟି 12ଟି ରାଶିଜାତ ମହିଳା ଓ ପୁରୁଷମାନଙ୍କର କେମିତି କଟିବ, କ'ଣ କରିବେ, ଅଶୁଭ ଗ୍ରହମାନଙ୍କ ପାଇଁ ପ୍ରତିକାର, ଆସନ୍ତୁ ଜାଣିବା। ପରବର୍ତ୍ତୀ ରାଶି ଧନୁରାଶି, ଯେଉଁମାନଙ୍କର ଯେକୌଣସି ମାସର 7 ତାରିଖ, 16 ତାରିଖ, 25 ତାରିଖରେ କିମ୍ବା ସପ୍ତମୀ ତିଥିରେ ଜନ୍ମ ହୋଇଥିବ, ତେବେ ସେମାନଙ୍କର ଅଙ୍କ ଜ୍ୟୋତିଷ ହିସାବରେ ମଧ୍ୟ ଧନୁରାଶି ହେବ। ତେବେ ଧନୁରାଶି ଜାତ ମହିଳା ପୁରୁଷମାନେ ଏ ମାସରେ ନିର୍ମାଣମୂଳକ ଯୋଜନାରେ ଆଗେଇ ପାରିବେ, ପାରିବାରିକ ସ୍ଥିତି ସନ୍ତୋଷଜନକ ହେବ, ରାଜନୀତିରେ ବହୁତ ସଫଳତା ମିଳିବ, ପିଲାମାନଙ୍କ କାର୍ଯ୍ୟରେ ସନ୍ତୁଷ୍ଟ ରହିବେ, ମିତ୍ରଙ୍କଠାରୁ ମଧ୍ୟ ବହୁତ ସାହାଯ୍ୟ ସହଯୋଗ ମିଳିବ, ମାନସିକ ଶାନ୍ତି, ସମସ୍ତ ଚିନ୍ତା ମଧ୍ୟ ଦୂର ହୋଇଯାଇ ମାନସିକ ଶାନ୍ତି ପାଇବେ, ପରିଶ୍ରମ କଲେ ଧନ ପ୍ରାପ୍ତି ହେବ, ଭାଇଙ୍କ ସହିତ ଲାଗିଥିବା ବିବାଦ ସମାଧାନ ହୋଇଯାଇପାରିବ, ପରାକ୍ରମ ବଢ଼ିବ, ଯାହାଫଳରେ ଲୋକମାନେ ଆପଣଙ୍କ ବୁଦ୍ଧିକୁ ପ୍ରଶଂସା କରିବେ, ନିଜର ବାପା ମା ଭାଇ ଭଉଣୀଙ୍କ କଥା ବୁଝିବାକୁ ବେଶୀ ଆଗଭର ହେବେ, ବନ୍ଧୁଙ୍କ ନିମନ୍ତ୍ରଣ ପାଇ ଦୂରଯାତ୍ରା କରିବାକୁ ମଧ୍ୟ ପଡ଼ିପାରେ, ଶିଳ୍ପ ବାଣିଜ୍ୟ ବ୍ୟବସାୟରେ ନିଜର ଯୋଜନା ମୁତାବକ କାମ କଲେ ବିଶେଷ ଲାଭବାନ ହେବେ, କର୍ମଚାରୀମାନଙ୍କୁ ଭରସା କଲେ କୌଣସି ପ୍ରକାର ସେମିତି ଅସୁବିଧା ହେବ ନାହିଁ, ବରଂ କର୍ମଚାରୀଙ୍କ ଉପରେ ଭରସା ରଖିବା ନିତ୍ୟାନ୍ତ ଆବଶ୍ୟକ। ହଳଦୀ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ, ନତୁବା ହଳଦୀ ରଙ୍ଗର ରୁମାଲଟିଏ ସବୁବେଳେ ପାଖରେ ରଖନ୍ତୁ, ତାହେଲେ ଦେଖିବେ ମାସଟି ବହୁତ ଭଲରେ ଭଲରେ କଟେଇ ଦେଇପାରିବେ। ପରବର୍ତ୍ତୀ ରାଶି ମକର ରାଶି, ଯେଉଁମାନଙ୍କର ଯେକୌଣସି ମାସର 8 ତାରିଖ, 17 ତାରିଖ, 26 ତାରିଖରେ କିମ୍ବା ଅଷ୍ଟମୀ ତିଥିରେ ଜନ୍ମ ହୋଇଥିବ, ତେବେ ସେମାନଙ୍କର ଅଙ୍କ ଜ୍ୟୋତିଷ ହିସାବରେ ମକର ରାଶି ହେବ। ମକର ରାଶି ଜାତ ମହିଳା ଆଉ ପୁରୁଷମାନଙ୍କର ମାନସିକ ବିଷାଦ, ଦାମ୍ପତ୍ୟ କଳହ, ଭୟ, ଆଶଙ୍କା ଦୂରେଇଯିବ, ନୂଆ ଜ୍ଞାନର ବୃଦ୍ଧି ହେତୁ ପ୍ରଚୁର ଧନଲାଭ ହେବ, ଆବଶ୍ୟକ ଅର୍ଥ ଆଦାନ ପ୍ରଦାନ ସୁଚାରୁ ରୂପେ ହୋଇପାରିବ, ବାଦବିବାଦ, ପରୀକ୍ଷା ପ୍ରତିଯୋଗିତା, ମାଲିମକଦ୍ଦମାର ମଧ୍ୟ ଅବସାନ ହେବ, ପୁରାତନ ରୋଗର ଉପଶମ ହୋଇ ବନ୍ଧୁ ସମାଗମ ହେବେ, କୌଣସି ରୋଚକ ବା ଜ୍ଞାନବର୍ଦ୍ଧକ ସାହିତ୍ୟ ପ୍ରତି ମନ ବଳେଇ ପାରନ୍ତି, ନିକଟସ୍ଥ ସ୍ଥାନମାନଙ୍କରେ ଭ୍ରମଣ କରି ବେଶ୍ ଆନନ୍ଦ ଅନୁଭବ କରିବେ, ପ୍ରତିଯୋଗିତା ପରୀକ୍ଷାରେ କୃତକାର୍ଯ୍ୟ ହେଇ କର୍ମ ନିଯୁକ୍ତି କ୍ଷେତ୍ରରେ ମଧ୍ୟ ସଫଳ ହେବେ, ବ୍ୟବସାୟ ପ୍ରସାର ପ୍ରଚାର ଫଳରେ ବହୁତ ବଡ଼ ମୁନାଫା ଉଠାଇ ପାରିବେ, କର୍ମକ୍ଷେତ୍ରରେ ନୂତନ ଜାଗାର ନିମନ୍ତ୍ରଣ ଆସିପାରେ, କେତେକ କ୍ଷେତ୍ରରେ ଉଚ୍ଚାକାଂକ୍ଷା ପୂର୍ତ୍ତି ନିମନ୍ତେ କଠିନ ପରିଶ୍ରମ କରିବାକୁ ପଡ଼ିବ, କର୍ମ ମୁଖରତା ଯୋଗେ ବିଚ୍ଛିନ୍ନ ହୋଇପଡ଼ିବା ଅସମ୍ଭବ ନୁହେଁ, ପାରିବାରିକ କ୍ଷେତ୍ରରେ ଦ୍ୱନ୍ଦ୍ୱ କିଛି ଦେଖାଦେଇପାରେ, ସେଥିପାଇଁ ପ୍ରତିକାର ସ୍ୱରୂପ ପ୍ରତ୍ୟେକ ଦିନ ବୁଲା କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ, ହରିଡ଼ା ଚନ୍ଦନ ଘୋରି ମସ୍ତକରେ ଧାରଣ କରନ୍ତୁ, ମାସଟି ବହୁତ ଭଲରେ ଭଲରେ କଟେଇ ଦେଇପାରିବେ। ପରବର୍ତ୍ତୀ ରାଶି କୁମ୍ଭ ରାଶି, ଯେଉଁମାନଙ୍କର ଯେକୌଣସି ମାସର 8 ତାରିଖ, 17 ତାରିଖ, 26 ତାରିଖରେ ଜନ୍ମ ହୋଇଥିବ କିମ୍ବା ଅଷ୍ଟମୀ ତିଥିରେ ଯେଉଁମାନେ ଜନ୍ମ ହୋଇଛନ୍ତି, ଅଙ୍କ ଜ୍ୟୋତିଷ ହିସାବରେ ସେମାନଙ୍କର କୁମ୍ଭ ରାଶି ହେବ। ଶନି ହେଉଛନ୍ତି ଏହାର ମାଲିକ, ଯାହାଫଳରେ କୁମ୍ଭରାଶି ଜାତ ମହିଳା ଆଉ ପୁରୁଷମାନଙ୍କର ଆୟ ଉପାର୍ଜନ ମଧ୍ୟମ ଧରଣର ହେବ। ଏ ମାସରେ ବିରାଟ ଯୋଜନାର ସଂକଳ୍ପ ନେବେ, ଯାହାଫଳରେ ଆର୍ଥିକ କ୍ଷେତ୍ରରେ ଟଣାଟଣି ପରିସ୍ଥିତି ଦେଖାଦେବ, ପ୍ରତିଯୋଗିତା ପରୀକ୍ଷା ଅଥବା ବିଭାଗୀୟ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ, ସରକାରୀ କର୍ମଚାରୀମାନେ କର୍ମକ୍ଷେତ୍ରରେ ଉନ୍ନତି କରିବା ସହ ଶାନ୍ତି ପାଇପାରିବେ, କାର୍ଯ୍ୟକ୍ଷେତ୍ରରେ ମଧ୍ୟ ପରିବର୍ତ୍ତନ ହୋଇପାରେ, ପ୍ରେମିକ ପ୍ରେମିକାମାନେ ପ୍ରେମ କ୍ଷେତ୍ରରେ ସଫଳତା ଲାଭ କରିବେ, ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନୋଯୋଗ ଦେବେ, ବ୍ୟବସାୟରେ ଅପ୍ରତ୍ୟାଶିତ ଘଟଣା ଘଟି ଲୋକ ସମ୍ପର୍କ ଆତ୍ମସନ୍ତୋଷ ବଢ଼ାଇବ, ବିଶେଷ ଲାଭବାନ ମଧ୍ୟ ହୋଇପାରିବେ, ରାଜନୀତି କ୍ଷେତ୍ରରେ ସଫଳତା ଲୋକ ସମ୍ପର୍କ ଆତ୍ମସନ୍ତୋଷ ବଢ଼ାଇବ, ସନ୍ତାନଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ହେବ, ସବୁକିଛି ସୁନ୍ଦର ହିଁ ସୁନ୍ଦର ଦେଖାଯିବ। ତେବେ ଏ ମାସରେ ଅସହାୟମାନଙ୍କୁ ସାହାଯ୍ୟ କରନ୍ତୁ, କେବେ ନିରାଶ କରନ୍ତୁନି ଅସହାୟମାନଙ୍କୁ, ତାହେଲେ ଦେଖିବେ ମାସଟି ବହୁତ ଭଲରେ କଟେଇ ଦେଇପାରିବେ। ପରବର୍ତ୍ତୀ ରାଶି ମୀନ ରାଶି, ଯେଉଁମାନଙ୍କର ଯେକୌଣସି ମାସର 3 ତାରିଖ, 12 ତାରିଖ, 21 ତାରିଖ, 30 ତାରିଖରେ କିମ୍ବା ତୃତୀୟା ବା ଦ୍ୱାଦଶୀ ତିଥିରେ ଜନ୍ମ ହୋଇଥିବ, ସେମାନଙ୍କର ଅଙ୍କ ଜ୍ୟୋତିଷ ହିସାବରେ ମଧ୍ୟ ମୀନ ରାଶି ହେବ।
ମୀନରାଶିଜାତ ମହିଳା ପୁରୁଷମାନଙ୍କର ଏ ମାସରେ ଆନୁଷ୍ଠାନିକ କ୍ଷେତ୍ରରେ ସମ୍ମାନ ଲାଭ ପଦମର୍ଯ୍ୟାଦା ବୃଦ୍ଧି ପାଇବ। କୋର୍ଟ କଚେରୀ ମାମଲା ବା ବାଦ ବିବାଦ ଆପଣଙ୍କ ସପକ୍ଷରେ ରହିବ। ସନ୍ତାନଙ୍କ ପାଇଁ କୌଣସି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ଆପଣଙ୍କ ଦ୍ୱାରା ହିଁ ହୋଇପାରିବ। ନୂଆ ଜ୍ଞାନର ବୃଦ୍ଧି ହେତୁ ପ୍ରଚୁର ଧନ ଲାଭ ହେବ। ନିଜର ଚତୁରତା ଓ ବିବେକ ହେତୁ ବିପରୀତ ପରିସ୍ଥିତିକୁ ମୁକାବିଲା କରିପାରିବେ। କାମ କାର୍ଯ୍ୟରେ ଗମ୍ଭୀରତା ପୂର୍ବକ ଧ୍ୟାନ ଦେଇ ବହୁ ପଇସା ମଧ୍ୟ ଇନକମ୍ କରିପାରିବେ। ଶତ୍ରୁ ବିରୋଧୀମାନେ ଯେତେ ଚାହିଁଲେ ମଧ୍ୟ ଆପଣଙ୍କର କିଛି ଅହିତ ସାଧନ କରିପାରିବେ ନାହିଁ। କୀର୍ତ୍ତି ପ୍ରତିଷ୍ଠାକୁ ମଧ୍ୟ ସ୍ପର୍ଶ କରିପାରିବେ ନାହିଁ। ପରୋପକାର ଲୋକକଲ୍ୟାଣ କାମରେ ବ୍ୟସ୍ତ ରହିପାରନ୍ତି। ନିଜେ ତିଆରି କରିଥିବା କାର୍ଯ୍ୟରେ ସଫଳ ହେବେ। ବ୍ୟବସାୟ ପାଇଁ ଆଖପାଖକୁ ଯାତ୍ରା କରିବାର ମଧ୍ୟ ସମ୍ଭାବନା ଅଛି। ପୁରୁଣା ବନ୍ଧୁଙ୍କ ସହାୟତାରେ ଆର୍ଥିକ ସ୍ଥିତି ବଦଳିଯିବ। ମିତ୍ର ସହଯୋଗୀମାନେ ସାହାଯ୍ୟ ସହଯୋଗ କରିବେ। କେଶର ହଳଦୀ ଚନ୍ଦନ ପ୍ରତ୍ୟେକ ଦିନ ମସ୍ତକରେ ଧାରଣ କରନ୍ତୁ, କାର୍ଯ୍ୟ ଆରମ୍ଭ କରନ୍ତୁ। ମାସଟି ବହୁତ ଭଲରେ ଭଲରେ କଟେଇ ଦେଇପାରିବେ। ଦର୍ଶକ ବନ୍ଧୁ, ଇଏ ତ ଥିଲା ସେପ୍ଟେମ୍ବର ମାସଟି କେମିତି ଆପଣମାନେ କଟେଇବେ, କ'ଣ କରିବେ ପ୍ରତିକାର, ସେ ବିଷୟରେ ଆଲୋଚନା କଲେ। ଯଦି ଆମର ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍ କରନ୍ତୁ। ହଁ ଦର୍ଶକ ବନ୍ଧୁ, ଯଦି ଆମର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେଠାରୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ସେୟାର କରି ବନ୍ଧୁମାନଙ୍କୁ ଜଣାନ୍ତୁ। ତାହେଲେ ଆଗାମୀ ଦିନମାନଙ୍କରେ ନୂଆ ନୂଆ ତଥ୍ୟ ଆପଣଙ୍କ ପାଖରେ ଆମେ ଉପସ୍ଥାପନ କରିବୁ। ଜଗତ ଜନନୀ ମା ମଙ୍ଗଳା ଆପଣମାନଙ୍କର ଆଶା ଅଭିଳାଷ ପୂରଣ କରନ୍ତୁ। ଏତିକି କାମନା କରି ରହୁଛି। ଜୟ ମା ମଙ୍ଗଳା।